ଯାହା ସ୍ୱାର୍ଥରେ ପିଏମ୍ କିଷାନ ଅର୍ଥ। ପିଏମ୍ କିଷାନ ଅର୍ଥରୁ ଆଜି କାହିଁକି ବଞ୍ଚିତ ଓଡ଼ିଶାର ହଜାର ହଜାର ଚାଷୀ। ଚାଷୀଙ୍କ ଚାଷ କ୍ଷେତ୍ରରେ ବଳ ଯୋଗାଉଥିବା କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଅର୍ଥକୁ କାହିଁକି ହଜମ କରିପାରୁନାହାନ୍ତି ରାଜ୍ୟ ସରକାର। କାହିଁକି କେନ୍ଦ୍ର ସରକାରଙ୍କ ଲୋକପ୍ରିୟ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ପାଇଁ ଓଡ଼ିଶାର ଚାଷୀଙ୍କ ସଠିକ୍ ତଥ୍ୟ ଦେଉନାହାନ୍ତି ରାଜ୍ୟ ସରକାର। କାହିଁକି ରାଜ୍ୟର ଚାଷୀଙ୍କ ତଥ୍ୟ ଲୁଚାଉଛନ୍ତି ରାଜ୍ୟ ସରକାର। ତଦନ୍ତ ଆଉରେ କାହିଁକି ରାଜ୍ୟର ହଜାର ହଜାର ଚାଷୀଙ୍କୁ ଏହି ସୁବିଧାରୁ ବଞ୍ଚିତ କରିଛନ୍ତି ସରକାର। ନଜର ପକାନ୍ତୁ ଏହି ଦସ୍ତାବିଜ ଉପରେ। କିଭଳି ପୁରୀ ଜିଲ୍ଲାର ଚାଷୀଙ୍କ ତାଲିକାଗୁଡ଼ିକୁ ତଦନ୍ତ ଆଳରେ ବନ୍ଦ କରି ରଖିଛନ୍ତି ରାଜ୍ୟ ସରକାର, ଫଳରେ ଚାଷୀମାନେ ପିଏମ୍ କିଷାନ ସହାୟତାରୁ ବଞ୍ଚିତ ହୋଇଛନ୍ତି। କେଉଁ ଚାଷୀ ଗୋଟିଏ କିସ୍ତି ପାଇଛି ତ ଆଉ କିଏ ଦୁଇରୁ ତିନୋଟି କିସ୍ତି ପାଇଛନ୍ତି, କିନ୍ତୁ କେନ୍ଦ୍ର ସରକାର ଚାଷୀଙ୍କୁ ସାତୋଟି କିସ୍ତିର ଟଙ୍କା ପଠାଇ ସାରିଲେଣି। ରାଜ୍ୟ ସରକାରଙ୍କ ଏଭଳି ଚାଷୀ ମାରଣ ନୀତି ନେଇ ପୁରୀ ଜିଲ୍ଲାର ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। ତାପରେ ସରକାର କେନ୍ଦ୍ର ସରକାର ମୋତେ 2000 ନେବା ଦେଉଥିଲେ, ମୁଁ 2ଟା କିସ୍ତି ପାଇଛି। ଆମ ଓଡ଼ିଶା ସରକାର ସେ ପଇସାଟା ବନ୍ଦ କରି ରଖିଛନ୍ତି। କ'ଣ ପାଇଁ ତାହେଲେ ସେ ବନ୍ଦ କରି ଆମେ ଚଳିବୁ, ଚାଷବାସ କରିବୁ କେମିତି? ମୋର କିଷାନ ଯୋଜନା ବି ନାଁ ଥିଲା, ମୋର କିଷାନ ଯୋଜନାରେ 2ଟା କିସ୍ତି ଆସିଲା, ଲୋକ 7ଟା ନଖା କିସ୍ତି ପାଇଲେଣି, ମୋର କିସ୍ତି ନାହିଁ, ମୋର ପଇସା ଆସୁନାହିଁ, ଆହୁରି 5ଟା କିସ୍ତି ଆସୁନି। ମୁଁ ଆଜ୍ଞା ଗରିବ ଚାଷୀ, ମୁଁ କେମିତି ଚଳିବି, ମୁଁ କେମିତି କ'ଣ କରିବି? ସେପଟେ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ୱେବସାଇଟ୍ର ଏହି ତଥ୍ୟ ଉପରେ ନଜର ପକାନ୍ତୁ। ଦେଶର ଅଧିକାଂଶ ରାଜ୍ୟରେ 80-100% ଚାଷୀ ପିଏମ୍ କିଷାନରେ ଲାଭ ପାଉଛନ୍ତି, କିନ୍ତୁ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି 40-60% ଚାଷୀ ଉପକୃତ ହେଉଛନ୍ତି। ଓଡ଼ିଶାର ଆଉ ଚାଷୀ କାହିଁକି ଏହି ଲାଭରୁ ବଞ୍ଚିତ? କେନ୍ଦ୍ର ସରକାରଙ୍କ ଦ୍ୱାରା ଗତବର୍ଷ ଉତ୍ତରପ୍ରଦେଶରେ ପିଏମ୍ କିଷାନ ଯୋଜନାର ଶୁଭାରମ୍ଭ ହୋଇଥିଲା। ଏହି ଯୋଜନାରେ ଦେଶର କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ଲାଭବାନ ହୋଇଛନ୍ତି, କିନ୍ତୁ ଓଡ଼ିଶାର ଅନେକ ଚାଷୀ ଯୋଗ୍ୟ ଥାଇ ମଧ୍ୟ ପ୍ରଥମ ଓ ଦ୍ୱିତୀୟ କିସ୍ତି ଟଙ୍କା ପାଇ ଆଉ ପରେ ଟଙ୍କା ପାଇନଥିବାର ଅଭିଯୋଗ ହୋଇଛି। ଏହି ଚାଷୀଙ୍କ ଟଙ୍କା ରାଜ୍ୟ ସରକାର ବନ୍ଦ କରି ରଖିଥିବା ପିଏମ୍ କିଷାନ ୱେବସାଇଟ୍ରେ ସୂଚନା ମିଳିଛି। ପିଏମ୍ କିଷାନ ମଧ୍ୟ 2ଥର ମିଳିଛି, କିନ୍ତୁ ମୁଁ ଜଣେ ଗରିବ ଚାଷୀ, ଆଜି ପର୍ଯ୍ୟନ୍ତ ଚାଷ ଧାର କରଜ କରିକି ମୁଁ ଚାଷ କରୁଛି, କିନ୍ତୁ ମୋର ଆ ପର କିସ୍ତି କେମିତି ମିଳିବ ରାଜ୍ୟ ସରକାର ସେଇଟା କେମିତି ମୋତେ ବନ୍ଦ କରିକି ରଖିଛନ୍ତି, ଏବଂ ମୁଁ ନେଟ୍ରେ ଦେଖିଲା ପରେ ସେଇଟା ଶୋ କରୁଛି ଷ୍ଟେଟ୍ ଲେବୁଲ୍ରେ, ସେଇଟା ପେଣ୍ଡିଂ ହେଇକି ରାଜ୍ୟ ସରକାରଙ୍କର ଅଛି। ମୋଦି ପଇସା 3 କିସ୍ତି ପାଇଛି, ୟା ପରେ ଆଉ ପଇସା ମୋର ଚୋକ୍ ହେଇକି ରହିଛି। ରାଜ୍ୟ ସରକାର ଚୋକ୍ କରିଛନ୍ତି କି ସେଣ୍ଟର ଚୋକ୍ କରିଛି ସେ କଥା ଆମେ ଅବଜ୍ଞ, କିନ୍ତୁ ଆପଣ ଟିକେ ଚେଷ୍ଟା କରିକି ଆମ ପଇସାଟା ଆମେ ପାଇଲେ ଆମେ ଚାଷୀ ଲୋକ, ଆମେ ଗରିବ ଲୋକ ଚାଷ କରିପାରନ୍ତୁ। ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି ଯୋଗୁଁ ପିଏମ୍ କିଷାନରୁ ବଞ୍ଚିତ ହେଉଛନ୍ତି ଓଡ଼ିଶାର ହଜାର ହଜାର ଚାଷୀ। ଏଭଳି ଅଭିଯୋଗ ଆଣିଛନ୍ତି ପୁରୀ ଜିଲ୍ଲାର ଚାଷୀ। ତେବେ କେବେ କେନ୍ଦ୍ରକୁ ସଠିକ୍ ତଥ୍ୟ ଦେବେ ରାଜ୍ୟ ସରକାର, ଆଉ କେବେ ଚାଷୀଙ୍କୁ ମିଳିବ ପିଏମ୍ କିଷାନର ଅର୍ଥ, ତାହା ଏବେ ପ୍ରଶ୍ନବାଚୀ। ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।